ବୟସ ଯେତିକି ବଢ଼ୁଛି ମନରେ ଆସୁଛି ସେତିକି ଉତ୍ସାହ। ଇଏ ରହିଛି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ସେବା। ଦେଖିବା ତିଗିରିଆ ନୂଆପାଟଣାରୁ ଏହି ରିପୋର୍ଟ। ଖଣ୍ଡୁଆ ପାଟରେ ଧାଡ଼ି ଧାଡ଼ି ହୋଇ ଲେଖା ହୋଇଛି ଗୀତ ଗୋବିନ୍ଦ। ତନ୍ତରେ ବୁଣିବାରେ ଲାଗିଥାନ୍ତି ସମସ୍ତ ପରିବାର ସଦସ୍ୟ। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ। ବଡ଼ କଥା ହେଉଛି ଏସବୁ ବସ୍ତ୍ର ଲାଗି ହୁଏ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ଆଗକୁ ଆସୁଛି ଘୋଷ ଯାତ୍ରା, ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ ଏସବୁ ବସ୍ତ୍ର। ଏହା ପୂର୍ବରୁ ଏସବୁ ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସକ ପାଖରେ ପୈଠ କରାଯିବ। ସେଥିପାଇଁ ଚଳଚଞ୍ଚଳ ବୁଣାକାର ପରିବାର ଅନବସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ପ୍ରକାର ବସ୍ତ୍ର। ଅଛନ୍ତି ଯେ କେହି ତୁଳସୀ ପତ୍ରଟେ ଠାକୁରକୁ ଦେଇପାରୁନାହାନ୍ତି। ଆମ ଲୁଗା ପିନ୍ଧିକି ଯେତେବେଳେ ରଥରେ ବସିକି ମାଉସୀ ମାଆଙ୍କୁ ଯାଉଛନ୍ତି ଦେଖିକି ବହୁତ ଆନନ୍ଦ ଲାଗୁଛି। ତାଙ୍କ ଆମ ଜୀବ ଥିଲା ଯାକ ତାଙ୍କ ହଳିଆ ହୋଇ ତାଙ୍କ ପାଦ ସେବା ଲୁଗା ଦେଇ ଆମେ ଯେ କରୁଥିବୁ ଜଗନ୍ନାଥ ହେନ୍ତି ଆମ ଲୁଗା ପିନ୍ଧିକି ଯିବ ପିଲାଙ୍କ ପିନ୍ଧିଥିବେ ଆମ ଲୁଗା ରଥରେ ବସିକି ଯାଉଥିବେ ମାଉସୀ ବାହାରକୁ ଆଉ ତାଙ୍କ ପାଦ ତଳ ଲୋକ ହୋଇକି ଆମେ ବି ତାଙ୍କୁ ଲୁଗା ପିନ୍ଧେଇ ପାରୁଛୁ। ଆମ ଲୁଗାକୁ ବି ସେ ଅନେଇକି ଅଛନ୍ତି, ସିଏ ଲୁଗା ଦେଲେ ଆମେ ପିନ୍ଧିବୁ, ଆମେ ପିନ୍ଧିଲେ ରଥରେ ବସିବୁ। ଏଇଟା ଆମକୁ ଭାରି ଆଜ୍ଞା ଗର୍ବରେ ଆମ ଛାତି ଫାଟିଯାଉଛି। ଆଉ ଏମିତି ସବୁ ଚାଲିଛି, ଏମିତି ଆମେ ବି ତାଙ୍କ ପାଖରେ ଆମର ଅନୁରୋଧ ଯେ ପ୍ରଭୁ ଆମ ଜୀବଦଶା ଥିଲା ଯାକ କେମିତି ତାଙ୍କରି କାମ ହିଁ ଆମେ କରୁଥିବୁ, ଆଉ ଆମ ପିଲାଛୁଆ ସମସ୍ତେ କେମିତି ଏଇ କାମ କରୁଥିବେ, ଏତିକି ତାଙ୍କ ପାଖରେ ଅନୁରୋଧ। ଆଉ କ'ଣ ଆଉ ଅଧିକା କହିବା। ବୟସ ଅପରାହ୍ନରେ ତଥାପି ଥମିନି ପାଦ ଥମିନି ହାତ, ବିନା ଚଷମାରେ ବୁଣୁଛନ୍ତି ଖଣ୍ଡୁଆ ପାଟ। ଘରର ପିଲାଠାରୁ ବୃଦ୍ଧା ଯାଏଁ ଏହି ବସ୍ତ୍ରକୁ ତିଆରି କରିଥାନ୍ତି। ଏହି ବସ୍ତ୍ରକୁ ପିନ୍ଧି ପ୍ରଭୁ ଘୋଷଯାତ୍ରାରେ ଗଲାବେଳେ ଅନେକ ଆନନ୍ଦ ଲାଗିଥାଏ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଅନେକ ପ୍ରକାର ସେବାରେ ଲାଗିଥାନ୍ତି ଭିନ୍ନ ଭିନ୍ନ ପ୍ରଜାତିର ସେବକ ପରିବାର। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ମିଳିଥାଉ ବୋଲି କହିଛନ୍ତି ବୁଣାକାରଙ୍କ ପରିବାର। ସେମିତି ଖଣ୍ଡା ପଟେ ବୁଣି ଆସିଛି, ଏମିତି ହେଲାଣି ଆସିକି ମୋତେ 90 ବର୍ଷ, ଏମିତି ମୁଁ 30 ବର୍ଷ ଦିନ ଏମିତି କାମ କରିଆସୁଛି। ବହୁତ ଖୁସି ଲାଗୁଛି ମୋତେ, ଠକଙ୍କର କାମ କରୁଛି ମୋତେ 90 ବର୍ଷ ହେଲାଣି, ବିନା ଚାଷ କାମ କରୁଛି। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ସହ ବଡ଼ ଠାକୁରଙ୍କ ସମ୍ପର୍କ ନିଆରା। ସତରେ କାଳିଆ ସାଆନ୍ତଙ୍କ ଲୀଳା ଅପାର, ପ୍ରଭୁଙ୍କ ଇଚ୍ଛା ବିନା କିଛି ବି ହୁଏନି। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।